ଆଉ କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ ଜି ଅପଡ଼େଟକୁ। ଦର୍ଶକ ବନ୍ଧୁ, ହଁ ଆପଣମାନେ ଠିକ୍ ଶୁଣିଛନ୍ତି, ଆଉ କିଛି ଦିନ ଭିତରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତେବେ ଏ କଥା ଆମେ କହୁନୁ ନିଜେ, ଅନୁଭବ ତାଙ୍କର ସୋସିଆଲ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମକୁ ବାଇଟ୍ ଦେଇ ଏପରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଉଚ୍ଚ ନ୍ୟାୟାଳୟ ଅନୁଭବଙ୍କୁ ଡିଭୋର୍ସ ପାଇଁ ଅନୁମତି ଦେଲା ପରେ ତାଙ୍କର ଦ୍ୱିତୀୟ ବିବାହ ନେଇ ବହୁତ ମହଲରେ ଚର୍ଚ୍ଚା ଉଠିଥିଲା। ତେବେ ଏହାକୁ ନେଇ ଅନୁଭବ ମହାନ୍ତି ନିଜେ କହିଛନ୍ତି ଯେ, ଯେତେବେଳେ ମୁଁ ବିବାହ କରିବି ସମସ୍ତେମାନେ ଜାଣିବାକୁ ପାଇବେ, ମୁଁ ଯାହା କରିବି ମୋର ଲକ୍ଷ ଲକ୍ଷ ଫ୍ୟାନ୍ସ ମାନେ ନିଶ୍ଚିନ୍ତ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ରହିଲା କି ଏହି ବର୍ଷ କେବେ ଅନୁଭବ ମହାନ୍ତି ବିବାହ କରୁଛନ୍ତି ଏବଂ କିଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅନୁଭବ କାହାକୁ ବିବାହ କରିବେ? ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।